ମା, କ୍ଷୀର ନିଅ ମା। ରଘୁ, କିଛି ମନେ କରିବନି, ଆଜିଠୁ ମୁଁ ଆଉ କ୍ଷୀର ରଖିବିନି। କାହିଁକି ମା? କ୍ଷୀର କିଛି ଖରାପ ପଡିଲା କି? ନାଇଁ, ମାସ ପୁରିଗଲାଣି ତ, ଆଉ ତମ ପଇସା ବି ତ ଏଯାଏ ଦେଇପାରିଲିନି ପୁଣି। ସେଥିରେ କଣ ଅଛି ମା? ତମ ପାଖରେ କଣ ମୋ ପଇସା ବୁଡି ଯାଉଛି? ଶୁଣ, ଗାଁରୁ ଜଣେ ଭାଇ ଆସିଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଇଗଲା, ସେଇଥିପାଇଁ କ୍ଷୀର ରଖୁଥିଲି। ଏ ମା, ଦେଖିଲୁ ଦେଇ କେମିତି ମୋ ପେନସିଲ ଚୋରିକି ନେଇଯାଉଛି। ଛି, ସେମିତି କୁହନ୍ତି? ଗେଲେରେ କୋଉଠି ଲୁଚେଇ ଦେଇଥିବ ନା, ତୁ ଯାଇ ଦେ। କଣ ସାନ ବାବୁ? ଏ ସାନ ବାବୁ, ତମେ ତ ଖାଲି କ୍ଷୀରରେ ପାଣି ମିଶଉଛ। ହଉ ହଉ, ଭୁଲ ହେଇଗଲା, ସେଥିପାଇଁ କ୍ଷୀରଟା ଆଜି ମୋ ଆଡୁ ମୁଁ ଦଉଛି। କହିଲି ପରା, ଆମ ଘରେ ଆଉ କ୍ଷୀର ରହିବନି। ହେଲେ ସାନ ଆଉ କଣ କ୍ଷୀର ଖାଇବେନି? ନା। ହଉ ମା, ଯାହା ତମର ଇଚ୍ଛା। ହଉ ସାନ ବାବୁ,